ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ମାଟିରେ ଆଜି କୌଣସି କ୍ୟାମ୍ପସ୍କୁ ଆପଣ ଯାଆନ୍ତୁ, କ୍ୟାମ୍ପସ୍ରେ ଅଧ୍ୟାପକ ନାହାନ୍ତି, କ୍ୟାମ୍ପସ୍ରେ ପାଣି ପିଇବାର ସୁବିଧା ନାହିଁ, କ୍ୟାମ୍ପସ୍ରେ ଆଜି ଭଉଣୀଟି ଛାତ୍ରୀଟି ଅସୁରକ୍ଷିତ ଅଛି, ଆଜି ସମସ୍ତ କ୍ୟାମ୍ପସ୍ ଆଜି ଅସୁରକ୍ଷିତ ହୋଇପଡ଼ିଛି, ସମସ୍ତ କ୍ୟାମ୍ପସ୍ରେ ଅଧ୍ୟାପକ ପୂରଣ ପଡ଼ିଛି, ଶିକ୍ଷା ଏବଂ ଯେଉଁଭଳି ଭାବେ ମଦକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଏହା ଦ୍ୱାରା ଜିଲ୍ଲାରେ ପ୍ରତ୍ୟେକ ଦିନ ବଢ଼ୁଥିବା ମଦ କାରବାର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ସଂଖ୍ୟାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏ 500 ବର୍ଷ ରେଶମ ସହର ଛାଡ଼ି 100 ବର୍ଷ ରେଶମ ସହର ଆଜି ସୁରଟରେ 7 ଲକ୍ଷରୁ ଅଧିକା ଗଞ୍ଜାମ ଜିଲ୍ଲାର ଯୁବକମାନେ ଆଜି ଦାଦନ ଖଟୁଛନ୍ତି। ଏସବୁ ବିଷୟକୁ ବିଦ୍ୟାର୍ଥୀ ପରିଷଦ ଜିଲ୍ଲାର ଗୋଟେ ବୃହତ୍ତ ସମସ୍ୟା ଆକାର ନେଇ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ଛିଡ଼ା କରିଛି। କ୍ୟାମ୍ପସ୍ ଯଦି ରାଜ୍ୟରେ ଆପଣ ସରକାର ଚଳାଇବାକୁ ଚାହୁଁଛନ୍ତି, ତ କ୍ୟାମ୍ପସ୍ରେ ଶିକ୍ଷା ସୁରକ୍ଷା ଏବଂ ଜିଲ୍ଲାରେ ରାଜ୍ୟରେ ରୋଜଗାରକୁ ଆପଣ ପ୍ରାଥମିକତା ଦେବାକୁ ପଡ଼ିବ। ସେଇଥିପାଇଁ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ତରଫରୁ ଆଜି 500 ସଂଖ୍ୟାରେ ବିଦ୍ୟାର୍ଥୀ ରାଲି କରିଛନ୍ତି। ଗଞ୍ଜାମର RDCଙ୍କୁ ବିଦ୍ୟାର୍ଥୀ ପରିଷଦର ପ୍ରତିନିଧି ଦଳ ଯାଇ ଦାବିପତ୍ର ପ୍ରଦାନ କରିବ ଏବଂ ନିଶ୍ଚିତ ଭାବେ ତାଙ୍କ ଡିମାଣ୍ଡ ରଖିବ ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ ରଖୁଛି କି କ୍ୟାମ୍ପସ୍ରେ ଏବଂ ଜିଲ୍ଲାରେ ଶିକ୍ଷା ସୁରକ୍ଷା ରୋଜଗାରକୁ ଆପଣ ପ୍ରାଥମିକତା ଦେବାକୁ ପଡ଼ିବ। ଆମ ବରହମପୁରଠାରେ ବରହମପୁର ଶାଖା ତରଫରୁ ଗଞ୍ଜାମ ଜିଲ୍ଲାରେ ହେଉଥିବା ଶିକ୍ଷା ସୁରକ୍ଷା ଓ ରୋଜଗାରକୁ ନେଇ ଏକ ଦାବିପତ୍ର RDCଙ୍କୁ ପ୍ରଦାନ କରାଯିବ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ କ୍ୟାମ୍ପସ୍ରେ ନିଶା ପ୍ରଭାବ ବଢ଼ି ଚାଲିଛି, ସେ ତେଣୁ ଆମେ ଏହି RDCଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ତରଫରୁ।